रे थिले मध्य मध्यवयस्का स्वामी परित्यक्ता ओ विधवा द्वितीय विवाह विधवाह प्रतिश्रुति देई लुटुला ठक प्रतिश्रुति देई शारीरिक संपर्क आर्थिक घटना रे गिरफ हुन्छ रसिक नागर अनुगुल पदार बिरंची नारायण नाथको गिरफि ओडा क्राइम ब्रांच सोशल मीडिया रे फेक अकाउंट करी आकाउन्ट गरिकेला साइट रे भिन्न भिन्न नाम रिला बहु महिला द्वितीय विवाह कहि

बह चकरी गराइदेप प्रतिश्रुति अनेक पीडिता सहित मन्दिर बह गरि पीडिता सहित अन्तरङ मुर्तर भिडियो भाइराउला भिडियो माध्यम रे अनेक पीडिताको नग्न फटो ए भिडियो रेकर्ड से पीडिता ठु नगद टंका सुना अन्यन्य मूल्यवान सामग्री आकार अर्थ लुटिउँला एवं टंका न देले व्यक्तिगत फटो ए भिडियो सर्वजन देथुला ए अभियुक्त एकाधिक नाम जपरिक मानस राथ प्रभाकर श्रीवास्तव विरञ्ची नारायण नाथ आदि भिन्न भिन्न महिला नाँ रेखि जोजग्रे रोले रे रहथले क्राइम ब्रांच साइबर क्राइम थाना रे ए संपर्क रे भारतीय र विधि शेस रो 323 384 385 419 চারিশো কোটি চারশো পঁয়ষট্টি চারশো সতষটির চারশো অটষটির চারশো এবং আইটি আক্ট্রে এক কেস পঞ্জীকৃত হয়েছে अधिक सूचना पाई संपर्क में सीधा साल सहित तो जोड़ी होती कटको मोबाइल जोनेल हेड तथा आम सीनियर लीगल रिपोर्टर विभूति साहू आम सहित तो जोड़े होती विभूति ये तमाम केस तो रुजुई ये जो ठक रही थे एवं एकाधिक महिला ठके कर टार्गेट वयस्क रही विडो एवं डिवोर्स रही थे দেখুন দীপ্তি ইয়ে গোট বড় ঘটনা এবং ওড়শা ক্রাইমব্রাঞ্চক গোটে বড় সফলতা মিছি ইয়ে বিরঞ্চি যে কি অভিযুক্ত তাঁর গিরফ করা এবং তাঁর না যেভাবে ভাবে অভিযোগ রয়েছে যে কেবল গোটিয়ে জায়গা নুহ ও বিভিন্ন জায়গা যেমন কি ঢেঙ্া অনুগুল ভুবনেশ্বর নয়াপল্লি এবং বার রাউরকেলা এইভাবে অনেক থানার মামলা রুজু হয়েছি তা ଓଡ଼ିଶାର ବାହାରେ ମଧ୍ୟ ଅନେକ ଜାଗାରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ରହିଛି ଯେମିତିକି ରାଜସ୍ଥାନ ଦିଲ୍ଲୀ ହରିୟାଣା ପଶ୍ଚିମବଙ୍ଗ ଏସବୁ ରାଜ୍ୟରେ ମଧ୍ୟ ତାଙ୍କ ନାଁରେ ମାମଲା ରହିଛି ଏବଂ ବିଶେଷ ଭାବେ ମଧ୍ୟ ବୟସ୍କ ମହିଳା ଯେଉଁମାନେ ସ୍ୱାମୀ ପରି ବା ବିଧବା ସେମାନଙ୍କୁ ସେ ଟାର୍ଗେଟ କରୁଥିଲେ ବିଭିନ୍ନ ସମୟରେ ତାଙ୍କ ସହିତ ସେ କଥା ହେଉଥିଲେ ଏବଂ ଆଧାର ଥିଲା ମାଟ୍ରିମୁଣ୍ଡି ମାଟ୍ରିମୁଣ୍ଡି ସାଇଡ଼ରେ ସେ ଦ୍ୱିତୀୟ ବିବାହ କରିବେ ବୋଲି ସେ ଦେଖଉଥିଲେ ଏବଂ କେତେବେଳେ ନିଜକୁ ରେଲୱେର ଟିଟି ତ ରେଲୱେର ଅନ୍ୟ କର୍ମଚାରୀ କେତେବେଳେ ବ୍ୟାଙ୍କର ମ୍ୟାନେଜର କେତେବେଳେ ଏସ୍ ବି ଆଇରେ କାର୍ଯ୍ୟରତ ବା କେତେବେଳେ ଅନ୍ୟ କୌଣସି ଉଦ୍ୟୋଗରେ କାର୍ଯ୍ୟରତ ଥିବାର ଦର୍ଶାଇ ସେ ବିଭିନ୍ନ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ଏକାଧିକ ନାମରେ ସେ ସମ୍ପର୍କ ସ୍ଥାପନ କରୁଥିଲେ ଯେଉଁ ମହିଳାଙ୍କ ସହିତ ସେ ଯେତେବେଳେ କଥା ହେଉଥିଲେ ସେତେବେଳେ ସେହି ଗୋଟିଏ ନାଁ ଦେଉଥିଲେ ସେହି ନାଁରେ ସେ କଥା ହେଉଥିଲେ ସେ କଥାଟା କେବଳ କଥା ଭିତରେ ସୀମିତ ହୋଇ ରହୁନଥିଲା ଏବଂ ସେ ତାଙ୍କ ସହିତ ନିବିଡ଼ତା କରୁଥିଲେ ତାଙ୍କ ପାଖକୁ ଯାଉଥିଲେ ବା ତାଙ୍କୁ ବା ତାଙ୍କ ପରିବାରର ଯେଉଁ ସଦସ୍ୟ ବା ତାଙ୍କର ଯେଉଁ ପିଲାମାନେ ସେମାନଙ୍କୁ ମଧ୍ୟ ସହାନୁଭୂତି ଦେଉଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଉଥିଲେ ବିବାହ କରିବା ପାଇଁ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସେ ମନ୍ଦିରରେ ବିବାହ ମଧ୍ୟ କରିଦେଇଥିଲେ ଏବଂ ବିବାହ କରିବା ପରେ ତାଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ସମ୍ପର୍କର ସେ ଭିଡ଼ିଓ ଫଟୋ ତାକୁ ଉଠଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବ୍ଲାକ୍ମେଲିଂ କରୁଥିଲେ କେତେବେଳେ ଅନଲାଇନରେ ବା ଭିଡ଼ିଓ କଲିଂ ମାଧ୍ୟମରେ ଭିଡ଼ିଓ ଉତ୍ତୋଳନ କରିକି ରଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଦାବି କରୁଥିଲେ ମୋଟାଙ୍କର ଅର୍ଥ ବିଭିନ୍ନ ସୁନା ଗହଣା ଏବଂ ଅନ୍ୟାନ୍ୟ ଉପହାର ଦାବି କରୁଥିଲେ ଯଦି ସେ ନ ଦେଉଥିଲେ ତାହେଲେ ତାଙ୍କୁ ସେ ଅଭିଯୋଗ କହୁଥିଲେ ଯେ ଆକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବ ବୋଲି ଏହିଭଳି ଭାବରେ ସେ ନିଜେ ଠକି ଏକାଧିକ ମହିଳାଙ୍କୁ ମଧ୍ୟବୟସ୍କା ମହିଳାଙ୍କୁ ଠକେଇରେ ସେ ସାମିଲ ଥିଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶା କ୍ରାଇମ୍ବ୍ରାଞ୍ଚ ধরবায় সক্ষম হয়েছি বিরঞ্চি নাথ কু এবং তাঁক পাখর যা অন্যান্য সামগ্রী যেমন কি ল্যাপটপ ফ্যাপটপ তাহ যাঞ্চ করা যাচ্ছে এবং তা পাখে তাঁর যে মোবাইল লা মোবাইল এবং সে যে সাইটরে এসব কারবার করলে বিভিন্ন ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ ତାକୁ ଯାଞ୍ଚ କରୁଛି କ୍ରାଇମ୍ବ୍ରାଞ୍ଚ ପୋଲିସ ଏବଂ ଆଇପିସିର ଅଣ୍ଡର ସେକ୍ସନ୍ ତିନିଶହ ତେଇଶି ତିନିଶହ ଚଉରାଶି ତିନିଶହ ପଞ୍ଚାଅଶୀ ଚାରିଶହ ଉଣେଇଶ ଚାରିଶହ କୋଡ଼ିଏ ଚାରିଶହ ପଞ୍ଚଷଠି ଚାରିଶହ ସତଷଠି ଚାରିଶହ ଅଠଷଠି ଚାରିଶହ ଅଣସ୍ତରି ଏ ମାମଲା ରୁଜୁ ହୋଇଛି ଏବଂ ତା ସହିତ ଆଇ ଟି ଆକ୍ଟର ସିକ୍ସଟି ସିକ୍ସ ଇ ଏବଂ ସିକ୍ସଟି ସେଭେନ୍ ସିକ୍ସଟି ସେଭେନ୍ ଏ ଏଥିରେ ମଧ୍ୟ ମାମଲା ରୁଜୁ ହୋଇଛି ପୋଲିସ ତାଙ୍କୁ ଗିରଫ କରିଛି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି ଏବଂ ଇଏ ନିଶ୍ଚିନ୍ତ ଗୋଟିଏ ବଡ଼ ସଫଳତା ଓଡ଼ିଶା କ୍ରାଇମ୍ବ୍ରାଞ୍ଚ ପାଇଁ ଏଭଳି ଜଣେ ଅଭିଯୁକ୍ତ ଯିଏ ମହିଳାମାନଙ୍କୁ ବିଶେଷ ଭାବେ ବିଧବା ସ୍ୱାମୀ ପରିତ୍ୟକ୍ତା ତାଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ପ୍ରଲୋଭନ ଦେଖାଇକି ତାଙ୍କୁ ଲୁଟୁଥିଲେ ଏବଂ ଇଏ ଗୋଟିଏ ବଡ଼ ସଫଳତା ଯିଏକି ରାଜ୍ୟର ବିଭିନ୍ନ ଏକାଧିକ ଥାନାରେ ତାଙ୍କ ନାଁରେ ମାମଲା ରହିଛି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏ ଅଭିଯୁକ୍ତ

ନିଶ୍ଚିତ ରୂପେ କ୍ରାଇମ୍ବ୍ରାଞ୍ଚ ତଦନ୍ତ ଜାରି ରଖିଛି ଏବଂ କ୍ରାଇମ୍ବ୍ରାଞ୍ଚ ଦେଖିବ ଯେ ପ୍ରକୃତରେ ୟା ପଛରେ ଆଉ କିଏ ଅଛନ୍ତି କି ନା ସେ ଏକା ଅଛନ୍ତି ବିରଞ୍ଚିନାଥ ଏବଂ ଯଦିଓ ଆଉ କିଏ ଏକେ ଥିବେ ତାଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ ଏବଂ ଯେମିତିକି ସେ ମାନସ ରଥ ପ୍ରଭାକର ଏଇଭଳି ଅନେକ ନାଁରେ ସେ ତାଙ୍କର ସମ୍ପର୍କ ଯୋଡ଼ୁଥିଲେ ବା ତାଙ୍କର ନିଜର ବିଭିନ୍ନ ପ୍ରକାରର ଭଲ ଭଲ ପୋଜ୍ରେ ଫଟୋକୁ ରଖୁଥିଲେ ତାକୁ ସୋସିଆଲ ମିଡ଼ିଆରେ ରଖୁଥିଲେ ବା ସେଇ ଫଟୋକୁ ଦେଇ ବିବାହର ସେ ପ୍ରସ୍ତାବ ରଖୁଥିଲେ ଏବଂ ବିଶେଷ ଭାବେ ସେ ଦ୍ୱିତୀୟ ବିବାହ କରିବା ବା ତାଙ୍କର ପତ୍ନୀ ମୃତ୍ୟୁବରଣ କରିଥିବା ଏଭଳି ପ୍ରତିଶ୍ରୁତି ଏଭଳି କଥା କହିକି ସେ ମହିଳାଙ୍କ ସହିତ ମଧ୍ୟବୟସ୍କା ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ବିଶେଷ ଭାବେ ଦେଖୁଥିଲେ ଯେଉଁମାନେ ଡିଭସି ବା ସ୍ୱାମୀ ପରିତ୍ୟକ୍ତା ହୁଅନ୍ତୁ ବା ବିଧବା ମହିଳା ହୁଅନ୍ତୁ ତାଙ୍କୁ ସେ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କର ମାୟା ଜାଲରେ ତାଙ୍କୁ ବାନ୍ଧି সে তা পরবর্তী লুটু লুটুলে এবং ইয়ে যে বিশেষভাবে যে লুট কলা থিলা। যে ভলি